ସମସ୍ତଙ୍କୁ ଅଭିନନ୍ଦନ। ଯୋ ମାତୃଶକ୍ତି ଯୁବକ ବନ୍ଧୁମାନେ ଗୁରୁଜନମାନେ ଛୋଟ ଛୋଟ ପିଲାମାନେ ଆଜିର ପହିଲି ରଜ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, ଦୋଳି ଖେଳିବାର ଉପଭୋଗ କରୁଛନ୍ତି, ପିଠାପଣାର ଆନନ୍ଦ ନେଉଛନ୍ତି। ସମସ୍ତଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ, ସାମ୍ବାଦିକ ଭାଇମାନଙ୍କୁ ବି ଅନେକ ଅନେକ ଅଭିନନ୍ଦନ। ଆମ ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟରେ ଆମେ କହନ୍ତି 12 ମାସ 13 ଯାତ୍ରା, ଆଉ ଯଦି ପର୍ବପର୍ବାଣୀକୁ ମିଶାଇବା ବୋଧ ହୁଏ 365 ପର୍ବପର୍ବାଣୀ ଆମର ବାହାରିବ। ରଜ ତା ଭିତରୁ ଗୋଟିଏ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପର୍ବ, ବିଶେଷ କରିକି ଝିଅମାନେ ଏ ପର୍ବକୁ ବହୁତ ଆଗ୍ରହର ସହକାର ଅପେକ୍ଷା କରିଥାନ୍ତି। ଯେମିତି କୁହାଗଲା, ଏଠି ଭଉଣୀ ଉଲ୍ଲେଖ କରୁଥିଲେ, କୃଷି ଭିତ୍ତିକ ରାଜ୍ୟ ଆମ ଉତ୍କଳରେ ଓଡ଼ିଶାରେ ଇଏ ରଜ ପର୍ବ ମହାପ୍ରଭୁଙ୍କର ପରମ୍ପରା। ଆଜି ସଂଯୋଗର ଦିନ, ଆଜି ଦିନଟି ହେଲା ସ୍ନାନ ପୂର୍ଣ୍ଣିମା। ସବୁ ହିନ୍ଦୁ ଧର୍ମ ଅବଲମ୍ବୀଙ୍କ ପାଇଁ, ବିଶେଷ କରି କ୍ୟାମେରା ଷ୍ଟାଣ୍ଡ ସ୍ନାନ ପୂର୍ଣ୍ଣିମା ଅତ୍ୟନ୍ତ ପବିତ୍ର ଦିନ। ଆଜି ମହାପ୍ରଭୁଙ୍କର ଯୋଉ ବାର୍ଷିକ ନୀତି ଥାଏ, ଆଜି ସ୍ନାନ କଲା ପରେ ଜ୍ୱର ହୁଏ, ମଣସର ଘରକୁ ଯିବେ। ବାସ୍ତବିକ ରଥଯାତ୍ରା ଖଣ୍ଟି ଆଜିଠୁ ବାଜିଗଲା। ଆମେ ଏସବୁ ଯାତ୍ରା ଜାନି ମୟ ମୌଚ ବୁଚ ଆଜି କ'ଣ ହେଲା, ମୁଁ ଲମ୍ବା ସମୟ ଭାଷଣ ଦେବା ପାଇଁ ବି ଚାହୁଁ। ଏଠି ଛୋଟ ଛୋଟ ଛୁଆମାନେ, ଏଠି ଗୋଟେ ପିଲା ବୁଲୁଥିଲା, ଏପଟ ସେପଟ ହଉଥିଲା, ସିଏ ବି ରଜ ପାଳୁଛି। ରଜ ନାଁରେ ଆମେ ସମସ୍ତେ ଏକାଠି ହେଇଛନ୍ତି, ପିଠା ଖାଇବା ହେଇଛି। ମୋତେ କାଳିଆ କହୁଥିଲା, ଏଇଠି ଅନେକ କମ୍ପିଟିସନ କରାଯାଇଛି, ଗୀତ ନାଚ ସଙ୍ଗୀତ ରୋଷେଇ ଅନେକ କଥା କରାହେଇଛି। ଆଗାମୀ ଦିନରେ ଇଏ ଆହୁରି ଉତ୍ତର ଭୁବନେଶ୍ୱର ଅନନ୍ୟ, ଆହୁରି ସଫଳତା ସହ ଇଏ ଉତ୍ସବକୁ ଭବ୍ୟତାର ସହ ପାଳନ କରୁ। ଅନେକ ଅନେକ ଶୁଭେଚ୍ଛା। ରଥଯାତ୍ରା ବିଧିବଦ୍ଧ ଭାବେ 2-3 ବର୍ଷ ପରେ ହେବ। ଏଥର ଆମେ ସମସ୍ତେ ରଥଯାତ୍ରାକୁ ମହାପ୍ରଭୁଙ୍କ ଆଶୀର୍ବାଦରୁ, ତାଙ୍କୁ ବଡ଼ଦାଣ୍ଡରେ ତାଙ୍କର କରୁଣା ଆମ ସମସ୍ତଙ୍କୁ ମିଳିବ। ରଜ ପର୍ବ ଭଲରେ ହଉ, ଓଡ଼ିଶା ଆମର ଆଗକୁ ଯାଉ, ଭାରତବର୍ଷ ଆହୁରି ସମୃଦ୍ଧ ହଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରତବର୍ଷର ଓଡ଼ିଶାର ଲୋକମାନେ ଆହୁରି ଆଶୀର୍ବାଦ କରନ୍ତୁ, ଦେଶ ଆହୁରି ମଜବୁତ ହଉ, ଦେଶ ଆଗକୁ ବଢ଼ୁ, ଏ ସମସ୍ତଙ୍କର ରଜରେ ସଂକଳ୍ପନା ହଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।